ଇସ୍ରାଏଲ ଏବଂ ହମାସର ସଂଘର୍ଷର ପରିଣାମ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ବିଶ୍ୱ ବଜାରରେ ଅର୍ଥନୈତିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ମାତ୍ର ଛଅ ଦିନରେ 3000 ପଏଣ୍ଟ କ୍ରାସ୍ କରିଛି ଭାରତୀୟ ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂତକାଙ୍କରେ ଆଜି ପୁଣି ଥରେ 700 ପଏଣ୍ଟରେ ଫଲ୍ ଦେଖିବାକୁ ମିଳିଛି। 8 ମାସ ତଳକୁ ଖସିଛି ସେନ୍ସେକ୍ସ। 63,700ରେ ବିଏସ୍ସି ପହଞ୍ଚିଥିବା ବେଳେ ନିଫ୍ଟି 18,900ର ବଡ଼ ସପୋର୍ଟ ଲେଭେଲ ବ୍ରେକ୍ କରିଛି। ତେବେ ବ୍ୟାଙ୍କ ନିଫ୍ଟି 42,400 ତଳକୁ ଖସିଛି। ସବୁ ସେକ୍ଟରରେ ବ୍ରଡ୍ ବାତ୍ ଦେଖିବାକୁ ମିଳିଛି। ନିବେଶକମାନେ ଲସ୍ରେ ମଧ୍ୟ ମାର୍କେଟରୁ ଟଙ୍କା ବାହାର କରୁଥିବା ଦେଖିବାକୁ ମିଳିଛି। ଗତ ଛଅ ଦିନର ଟ୍ରେଡିଂ ସେସନରେ FII ବା ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର 8,000 କୋଟିରୁ ଅଧିକ ଟଙ୍କା ଭାରତୀୟ ବଜାରରୁ ଉଠାଇ ସାରିଲେଣି। ଘରୋଇ ନିବେଶକ 5,000 କୋଟି ଟଙ୍କାର ଅଧିକ ନିବେଶ କରିଛନ୍ତି। ମୋଟ ଉପରେ ନିବେଶକଙ୍କୁ 2,00,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କେବଳ ସୋମବାର ଓ ବୁଧବାର 1,200,000 କୋଟି ଟଙ୍କାର କ୍ଷତି ହୋଇଛି। ଗୁରୁବାର ବ୍ୟାଙ୍କ ନିଫ୍ଟି ଏବଂ ନିଫ୍ଟି 50ର ଏକ୍ସପାଇରି ଥିବାବେଳେ ମାର୍କେଟ ତଳକୁ ତଳକୁ ଖସିବା ଘୋର ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି ମେଟାଲ, ଫାଇନାନ୍ସ, ବ୍ୟାଙ୍କ, ଫାର୍ମା, ଆଇଟି, ମିଡ଼ିଆ ଏବଂ ପାୱାର ସେକ୍ଟରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ସ୍ମଲ୍ କ୍ୟାପ୍ ସେକ୍ଟରଗୁଡ଼ିକରେ 15-23% ପର୍ଯ୍ୟନ୍ତ ହ୍ରାସ ଇକ୍ୟୁଇଟିରେ ଦେଖିବାକୁ ମିଳିଥିବା ବେଳେ ମିଡ଼୍ କ୍ୟାପ୍ରେ 13-17 ଓ ଲାର୍ଜ କ୍ୟାପ୍ରେ 7-13% ପର୍ଯ୍ୟନ୍ତ ଫଲ୍ ଦେଖିବାକୁ ମିଳିଛି। ଓଭରଅଲ୍ ପୋର୍ଟଫୋଲିଓ ଦେଖିଲେ 7-11% ପର୍ଯ୍ୟନ୍ତ ଫଲ୍ ହୋଇଛି। ତେବେ ଆମେରିକାର ପ୍ରମୁଖ କମ୍ପାନୀଗୁଡ଼ିକର ସେୟାରରେ 3-4% ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଥିବା ବେଳେ ନାସଡ଼ାକ୍ ଗତକାଲି 300 ପଏଣ୍ଟ ଖସିଛି, ଯାହାକି 2.5% ହେବ। ତେବେ ହଂକଂ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ସବୁଠି ମାର୍କେଟରେ ବଡ଼ ସେଲ୍ ଓ ଫଲ୍ ଦେଖିବାକୁ ମିଳିଛି। Last 2 weeks have not been good for the investors, and this is solely because of the geopolitical scenario in Middle East. So far as India is concerned, I would suggest that, and I would say that India is in sweet spot. We are doing well, our fundamentals are in place, our macros are in place. The only issue is that we cannot be insulated from the rest of the markets.